ବର୍ତ୍ତମାନ ବିପରୀତ ନବାସନର ବ୍ରିଦିଂ କରିବା, ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ସାମ୍ନାକୁ ଆଣିବା ଏବଂ ହାତ ଗୋଡ଼ ସମାନ୍ତରରେ ଏକା ସାଙ୍ଗରେ ଉଠିବ, ଶ୍ୱାସ ନେବା ସହିତ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ନାଭିକୁ କେନ୍ଦ୍ର କରିବା, ନାଭିକୁ କେନ୍ଦ୍ର କରି ହାତ ଉପରକୁ ଏବଂ ଗୋଡ଼ ଉପରକୁ, ପୁଣି ନାଭିକୁ କେନ୍ଦ୍ର କରିବା ଉପରକୁ ଏବଂ ଗୋଡ଼ ଉପରକୁ, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ଏବଂ ରହିବା। ଏହି ସମୟରେ ବର୍ତ୍ତମାନ ରହିବା, ମେଣ୍ଟେନ୍ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ସହଜ ଉପାୟରେ ନାଭିକୁ କେନ୍ଦ୍ର କରିବା, ନାଭିକୁ କେନ୍ଦ୍ର କରି ନାଭିରୁ ଆଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ ଆଉ ନାଭିରୁ ଗୁଡ଼ର ଆଙ୍ଗୁଳି ପର୍ଯ୍ୟନ୍ତ ଷ୍ଟ୍ରେଚ୍କୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କିଛି ସମୟ ପରେ ପୁରା ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।